ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇନାଥ। ଆଜି ଆଉ ଗୋଟେ କାହାଣୀ ନେଇ ଆସିଛି। ଗୋଟେ ଗାଁରେ ଜଣେ ପ୍ରଭାବଶାଳୀ ବ୍ରାହ୍ମଣଟେ ଥିଲା, ଆଉ ତାଙ୍କ କଥା ଅନୁସାରେ ଗାଁ ଲୋକ ଚାଲୁଥିଲେ। ଦିନେ କୌଣସି କାରଣରୁ ସେ ଗୋଟେ ବ୍ୟକ୍ତି ଉପରେ ରାଗିଗଲା, ଆଉ ରାଗି ଯାଇ ଗାଁ ଲୋକଙ୍କୁ ମତାଇ ତା ପୈତୃକ ସମ୍ପତ୍ତିରୁ ଉଚ୍ଛେଦ କରି ଗାଁରୁ ବାହାର କରିଦେଲା। ସେ ବ୍ୟକ୍ତିଟି ବହୁତ ମନ ଦୁଃଖ କରି ଗାଁରୁ ବାହାରି ଯାଇ ବାହାରେ ଗୋଟେ କୁଦାରେ ଚାହିଁ ତାହିଁ ଘରଟିଏ କରି ସେଇଠି ରହିଲେ। ବହୁତ ଦୁଃଖ କଷ୍ଟରେ ଜୀବନ ଅତିବାହିତ ହେଉଥାଏ। ଏମିତି ଧୀରେ ଧୀରେ ଦିନ ପରେ ଦିନ କଟିଲା ପରେ ଜଣେ ସନ୍ନ୍ୟାସୀ ସେଇ ବାଟ ଦେଇ ଯାଉଥିଲେ। ତ ସେଇ ବ୍ୟକ୍ତିଟି ଦୁଃଖ ଭରା କଣ୍ଠରେ, ଲୁହ ଜର୍ଜରିତ ଆଖିରେ ଦୌଡ଼ି ଯାଇ ସେ ସାଧୁଙ୍କୁ କହିଲେ ତାଙ୍କ ଦୁଃଖର ସବୁ କାହାଣୀ। ତ ସାଧୁ ସେଇ କଥା ଶୁଣି ଉତ୍ତର ରଖିଲେ ଯେ ଭଗବାନଙ୍କ ପାଖରେ ଗୋଟେ ତରାଜୁଟେ ଅଛି, ଆଉ ସେ ତରାଜୁରେ ସମାନ କରିବା ଲାଗି ତୋ ପାଇଁ ଗୋଟେ ସୁଯୋଗ ଆସିବ, ଆଉ ସେତେବେଳେ ତୁ ଦେଖିବୁ ତୁ କ'ଣ କରିପାରିବୁ। ସେ ବ୍ୟକ୍ତିଟି ସାଧୁ ଗଲା ପରେ ସେଇ କଥାକୁ ହିଁ ଭାବି ହେଉଥିଲା ଯେ ପ୍ରକୃତିରେ ସାଧୁଙ୍କର ଏଇ କଥା କହିବାର ଉଦ୍ଦେଶ୍ୟଟି କ'ଣ ଥିଲା। ତାପରେ ବର୍ଷା ଦିନ ଆସିଲା। ସେଥର ନଈରେ ବନ୍ୟା ଦେଖାଗଲା, ଆଉ ଗାଁ ଲୋକମାନେ ଗାଁ ଛାଡ଼ି ନିରାପଦ ସ୍ଥାନକୁ ପଳେଇଲେ। ପଣ୍ଡିତଙ୍କ ସ୍ତ୍ରୀ ଥିଲେ ଆସନ୍ନ ପ୍ରସବା, ଆଉ ସେ ବନ୍ୟାରେ ଅଧିକ ଦୂର ବାଟ ଯାଇପାରିନଥିଲେ। ଯେମିତି ସେମିତି ହଉ କୁଦା ଉପରକୁ ଉଠିଗଲେ, ଆଉ କୁଦା ଉପରକୁ ଉଠିଲା ପରେ ସେଇ ଘରେ ଆଶ୍ରୟ ନେବାକୁ ଭାବିଲେ। ସେହି ସମୟରେ ପଣ୍ଡିତ ଜଣକ ସେ କୁଦା ଉପରେ ଥିବା ଗୃହ ଭିତରକୁ ପ୍ରବେଶ କରି ଆଶ୍ରୟ ନେବା ପାଇଁ କହିବା ସମୟରେ ଦେଖିଲେ ସେ ବ୍ୟକ୍ତି ଜଣକ ଆଉ କେହି ନଥିଲେ। ସେ ବ୍ୟକ୍ତି ଜଣକ ଥିଲେ ଯାହାଙ୍କୁ ସେ ଲୋଛନା ଦେଇ ଗାଁରୁ ବିଦା କରିଦେଇଥିଲେ। ସାଧୁ କହିଥିବା ଭଳି ଭଗବାନଙ୍କ ତରାଜୁରେ ଓଜନ ଥୋଇବାର ପାଳି ଏବେ ତାଙ୍କର। ସେ ଆଶ୍ରୟ ଦେବେ ନା ପ୍ରତିଶୋଧ ନେଇ ଘରୁ ତଡ଼ିଦେବେ? କିନ୍ତୁ ସେ ବ୍ୟକ୍ତି ଜଣକ ଭଗବାନଙ୍କୁ ଶ୍ରଦ୍ଧାପୂର୍ବକ ଓଜନଟି ରଖିଲେ। ବ୍ରାହ୍ମଣ ଏବଂ ତାଙ୍କ ପତ୍ନୀଙ୍କୁ ତାଙ୍କ ଘରେ ଆଶ୍ରୟ ଦେଲେ ଏବଂ ସବୁ ପ୍ରକାର ସାହାଯ୍ୟ କଲେ। ଆଉ ତାପରେ ବ୍ରାହ୍ମଣଟି ତାର ଭୁଲ ବୁଝିପାରିଲା ଏବଂ ସେ ବ୍ୟକ୍ତିକୁ ସବୁ କିଛି ଫେରେଇ ଦେଲା ଯାହା ତାଙ୍କଠାରୁ ଛଡ଼େଇ ନେଇଥିଲା, ଏବଂ ଜୀବନ ସାରା ତାକୁ ନିଜର ବଡ଼ ଭାଇ ତୁଲ୍ୟ ସମ୍ମାନ ପ୍ରଦାନ କଲା। ଆପଣମାନଙ୍କୁ ଏଇ ଗପଟି କେମିତି ଲାଗିଲା ନିଶ୍ଚୟ ମତାମତ ରଖିବେ। ଜୟ ଜଗନ୍ନାଥ, ଜୟ ସାଇନାଥ।